ଚିକିତ୍ସା ଜାଣିବା ରଖିବା ଦରକାର ଯେ ଏଇଟା ଏ ଯେଉଁ ମଧୁମେହ ଉଚ୍ଚ ରକ୍ତଚାପ ତଥା ଚର୍ବି ସମସ୍ୟା ହେଉଛି ଏକ ସ୍ଲୋ ପଏଜନ୍ ଅଥବା ସାଇଲେଣ୍ଟ କିଲର। ତେଣୁ ଆପଣମାନଙ୍କର କିଛି ଲକ୍ଷଣ ନଥିଲେ ସୁଦ୍ଧା ଆପଣଙ୍କର ଯଦି ରିସ୍କ ରହିଛି ନିଜକୁ ନିଶ୍ଚୟ ପରୀକ୍ଷା କରାଇ ନିଅନ୍ତୁ ଏବଂ ଏଥିରୁ ଦୂରେଇ ରହିବାକୁ ହେଲେ ଗୋଟେ ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ କରିବା ଦରକାର। ଆଜି ଯେଉଁ ନ୍ୟାସନାଲ୍ ଫାର୍ମାସି ୱିକ୍ ବି ରହିଛି, ଆମ ସାଙ୍ଗରେ ରୋଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସି କଲେଜର ଛାତ୍ରମାନେ ବି ରହିଛନ୍ତି, ଯେଉଁମାନେ କି ଆମର ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଫାର୍ମାସିମାନଙ୍କର କ'ଣ ଫାର୍ମାସି ଯେଉଁ ଷ୍ଟୁଡ଼େଣ୍ଟ ତଥା ଫାକଲ୍ଟି ରହିଛନ୍ତି ତଥା ଷ୍ଟାଫ୍ ରହିଛନ୍ତି ତାଙ୍କର କ'ଣ ଭୂମିକା ରହିଛି ସେ ବିଷୟରେ ମଧ୍ୟ ଲୋକଙ୍କୁ ଆମେ ଅବଗତ କରୁ। ନ୍ୟାସନାଲ୍ ଫାର୍ମାସି ୱିକ୍ ଅବଜରଭେସନ୍ ଚାଲିଛି ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସ ଷ୍ଟୁଡେଣ୍ଟ ତରଫରୁ ଆଣ୍ଡ ୱାର୍ଲଡ ଡାଇବେଟିସ୍ ଡେ ସେଲିବ୍ରେସନ୍ ଅଛି ଏଣ୍ଡୋକେୟାର କ୍ଲିନିକ୍ ତରଫରୁ ବାଇ ଡକ୍ଟର ସୁନୀଲ କୁମାର କୋଟା। ଏହି ର୍ୟାଲିର ପର୍ପଜ୍ ହେଉଛି ଆୱେର୍ନେସ୍ ଟୁ ଦ ପବ୍ଲିକ୍ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଅଫ୍ ଆଜ୍ ଏ ଫାର୍ମାସିଷ୍ଟ, ଲୋକମାନଙ୍କୁ ଜଣାଇବା କେମିତି ମେଡ଼ିସିନ୍ ଖାଇବାର ଅଛି, ଆପାର୍ଟ ଫ୍ରମ୍ ମେଡ଼ିସିନ୍ କ'ଣ କ'ଣ ଏକ୍ସରସାଇଜ୍ ଡାଏଟ୍ ଉପରେ ଲାଇଫ୍ ଷ୍ଟାଇଲ୍କୁ ଆମକୁ ବେଟରମେଣ୍ଟ ଅର୍ ଏନହାନ୍ସ କରିବ ତା ପାଇଁ ଏ ର୍ୟାଲିଟା ଚଲାଇଛି।